ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ମୃତଦେହ ଗୁରୁବାର ରାତ୍ରିରେ ଗ୍ରାମରେ ପହଞ୍ଚିଛି। ପ୍ରାୟ ସପ୍ତାହକ ପୂର୍ବେ ସଡ଼କ ଦୁର୍ଘଟଣାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଏଠାରେ ଶୋକର ଛାୟା ଖେଳିଯାଇଥିଲା। ସୂଚନା ଅନୁଯାୟୀ ବାଣପୁର ବ୍ଲକ ରାଣୀପଡ଼ା ଗ୍ରାମର ସୌରୀ ଦଳ ବେହେରା ଗତ 2015 ଅକ୍ଟୋବରରେ ପଞ୍ଜାବର ପାଲଟା ଟ୍ରାଭେଲ୍ସ କମ୍ପାନୀ ସହଯୋଗରେ କତର ଲେଟନ୍ କଣ୍ଟ୍ରାକ୍ଟିଭ୍ କମ୍ପାନୀରେ ସହାୟକ ଭାବେ ନିଯୁକ୍ତି ହୋଇଥିଲେ। ଗତ 16 ତାରିଖ ଗୁରୁବାର ସନ୍ଧ୍ୟାରେ ସୌରୀ କାମ ସାରି ବସାକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ସେଠିକାର ହନ୍ଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ସୌରୀଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ଗ୍ରାମକୁ ନେଇଯିବା ପାଇଁ କମ୍ପାନୀ ପକ୍ଷରୁ ସୌରୀଙ୍କ ସ୍ତ୍ରୀ ମାଳତୀଙ୍କୁ ସୂଚନା ଦିଆଯାଇଥିଲା। ସୁଦୂର କତର ଯାଇ ସ୍ୱାମୀଙ୍କ ମୃତଦେହ ଫେରାଇ ଆଣିବା ମାଳତୀଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ପୁରୀ ଜୀବନ ବୀମା କାର୍ଯ୍ୟାଳୟ କାର୍ଯ୍ୟରତ ନିକଟସ୍ଥ ଚମ୍ପାଦେବପୁର ଗ୍ରାମର ବାବୁଲି ସାହୁଙ୍କୁ ସେ ସମସ୍ତ ବିଷୟ ଜଣାଇ ସହାୟତା ପାଇଁ ଅନୁରୋଧ କରିଥିଲେ। ସାହୁ ଦୋହରା ଅବସ୍ଥାପିତ ଭାରତୀୟ ଦୂତାବାସ ଅଧିକାରୀ ଧୀରଜ କୁମାର ଓ ଲେଟନ୍ କମ୍ପାନୀର କାର୍ମିକ ଅଧିକାରୀ ରିଚାର୍ଡ ସହ ଯୋଗାଯୋଗ କରିଥିଲେ, ଫଳରେ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ କାର୍ଯ୍ୟରତ ସୌରୀଙ୍କ ସହକର୍ମୀ ବିଜୟ ବରାଳଙ୍କ ସହ ସୌରୀଙ୍କ ମୃତଦେହ ବୁଧବାର ବିମାନ ଯୋଗେ କୋଲକାତା ପଠାଇ ଦେଇଥିଲେ। ସେଠାରେ ଏକ ଆମ୍ବୁଲାନ୍ସ ଯୋଗେ ଗୁରୁବାର ରାତିରେ ସୌରୀଙ୍କ ମୃତଦେହ ଆସି ଗ୍ରାମରେ ପହଞ୍ଚିଥିଲା। ଗ୍ରାମ ଶ୍ମଶାନରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସୌରୀଙ୍କ ଦରମା ଓ ପ୍ରାପ୍ୟ ଓ ବୋନସ ପ୍ରଭୃତି ବକେୟା ତୁରନ୍ତ ପଠାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। 10ତମ ଜାତୀୟ ମତଦାତା ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ଶତାଧିକ ଛାତ୍ରଛାତ୍ରୀ ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିବା ବେଳେ INPR ବିଭାଗର ଡେପୁଟି ଡାଇରେକ୍ଟର ଚନ୍ଦ୍ରକାନ୍ତ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଜିଲ୍ଲା ସମାଜ ମଙ୍ଗଳ ଓ ଭିନ୍ନକ୍ଷମ ଅଧିକାରୀ ପ୍ରଭାସ ଦାସ, ଜିଲ୍ଲା ଇଲେକ୍ସନ ଅଫିସର ସମ୍ବିତ ଶତପଥୀ ଓ ଯୋଗଗୁରୁ ସଞ୍ଜୟ ମଥାନ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି 10ମ ନ୍ୟାସନାଲ ଭୋଟର୍ସ ଡେ ଉପଲକ୍ଷେ ଆଜି ସ୍କୁଲ ପିଲାମାନଙ୍କୁ ନେଇ ଗୋଟେ ରାଲି ହେଇଛି। ରାଲି 3 ମଣି ପର୍ଯ୍ୟନ୍ତ ଯିବେ। ଆମେ ଆଜି ପୁରା ଧୁମ୍ଧାମ୍ରେ ନ୍ୟାସନାଲ ଭୋଟର୍ସ ଡେ ପାଳନ କରୁଛୁ। ପିଲାମାନଙ୍କୁ ସଚେତନ କରାଉଛୁ ନ୍ୟାସନାଲ ଭୋଟର୍ସ ଡେ କ'ଣ, ଭୋଟର୍ସ କ'ଣ, କେମିତି ଗଣତନ୍ତ୍ରରୁ ରକ୍ଷା କରିହେବ, କେମିତି ଭୋଟର ପାର୍ଟିସିପେସନ୍ ଆଗାମୀ ଦିନରେ ବେଶୀ ହେବ, ସେଇପାଇଁ ଛୋଟ ପିଲାମାନଙ୍କୁ ସ୍କୁଲ ପିଲା କଲେଜ ପିଲାଙ୍କୁ ଡକେଇକୁ ରାଲି କରାଉଛୁ। ଆଉ ବି ମିଟିଂ କରିବୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ଦିନସାରା ଅଛି। କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଙ୍ଗା ବ୍ଲକ ସଦର ମହକୁମାଠାରେ ନିର୍ବାଚନ ଆୟୋଗ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଏକ୍ସବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରୁ ବନ୍ଧୁଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏକ୍ସବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନାରାୟଣ ଡାକୁଆ, ସଦାନନ୍ଦ ହାଲକା, ମାନସ ରଞ୍ଜନ ନାୟକ, କେ ଭେଙ୍କଟ ରାବଣ ପ୍ରମୁଖ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବନ୍ଧୁଙ୍ଗା ବ୍ଲକରୁ ବିବେକ କୁମାର ଗେମ୍ବିଲିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଗାୟତ୍ରୀ ପରିବାର ତରଫରୁ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ଗତକାଲି ତ୍ରିଦିବସୀୟ ନବକୁଣ୍ଠୀ ଓ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ସମାଜରେ ଆଧ୍ୟାତ୍ମିକତାର ପ୍ରଚାର, ସାମାଜିକ ପରିବେଶ ସନ୍ତୁଳନ ସହ ସଂସ୍କାରଧର୍ମୀ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ଆୟୋଜିତ ଏହି ମହାଯଜ୍ଞର ପ୍ରଥମ ଦିବସର ଶତାଧିକ ମହିଳାମାନେ ମୁନିକୋଳସ୍ଥିତ ନଦୀଘାଟରୁ ପବିତ୍ର ଜଳ ସଂଗ୍ରହ କରି ଭବ୍ୟ କଳସୀ ଯାତ୍ରାରେ ନଗର ପରିକ୍ରମା ସହ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଦ୍ୱିତୀୟ ଦିବସରେ ଗାୟତ୍ରୀ ଯଜ୍ଞ, ସନ୍ଧ୍ୟାରେ ଭଜନ ସମାରୋହ ଓ ଶାନ୍ତିକୁଞ୍ଜରୁ ଆସିଥିବା ଋଷିକୁମାରମାନଙ୍କ ପ୍ରବଚନର ବ୍ୟବସ୍ଥା କରାଯାଇଥିଲା। ତୃତୀୟ ଦିନରେ ଅନ୍ତିମ ଦିବସ ଥିବାରୁ ଯଜ୍ଞର ପୂର୍ଣ୍ଣାହୁତି ବ୍ରତ, ପୁଂସବନ ନାମକରଣ, ମୁଣ୍ଡନ, ଅନ୍ନପ୍ରସାଦ ଆଦିର ସଂସ୍କାରଧର୍ମୀ କର୍ମ ସହ ସନ୍ଧ୍ୟାରେ ସମାରୋହ ପ୍ରବଚନ ଦେଖିବାକୁ ମିଳିଥିଲା। ଏହି ଭବ୍ୟ ଆଧ୍ୟାତ୍ମିକ ଭରା କାର୍ଯ୍ୟକ୍ରମକୁ ଶାନ୍ତିକୁଞ୍ଜ ହରିଦ୍ୱାର ଋଷିପୁତ୍ରମାନଙ୍କ ସହ ସର୍ବଶ୍ରୀ ବଙ୍କିମଚନ୍ଦ୍ର ସାହୁ, କରୁଣାକର ସାମଲ, ସୁରେନ୍ଦ୍ର କୁମାର ମଲ୍ଲିକ, ଅଜିତ ମହାରଣା, ହୃଦାନନ୍ଦ ନାୟକ, ସନ୍ତୋଷ ସାହୁ, ଲକ୍ଷ୍ମୀ ନାୟକ, କୁମୁଦିନୀ ମହାରଣା, ସନ୍ଧ୍ୟାରାଣୀ ମଲ୍ଲିକ ପରିଚାଳନାରେ ସହଯୋଗ କରିଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଶ୍ରୀ ଅନୁକୂଳ ଚନ୍ଦ୍ର ଆଦିତ୍ୟ ବାହିନୀ, ସୀତାରାମପୁର ଷ୍ଟେସନ ଦହିକାଲ, ବିଜା ମଣ୍ଡଳୀର ଗାୟତ୍ରୀ ପରିବାର ସହଯୋଗ କରିଥିଲେ। ମାଗୁଣୀ କେବଡ଼ାତୁଳାର ସଂକୀର୍ତ୍ତନ ମଣ୍ଡଳୀ ଅହରାତ୍ର ସଂକୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପ୍ରତ୍ୟହ ଶହ ଶହ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ଆୟୋଜକ ଅନୁଷ୍ଠାନ ତରଫରୁ କରାଯାଇଥିଲା। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଯେତେ ଯାହା କଲେ ବି ଚିଲିକାରେ ବନ୍ଦ ହେଉନାହିଁ ନିରୀହ ବିଦେଶୀ ପକ୍ଷୀ ଶିକାର। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ
ଫୁଁ କରି ଉଡ଼ାଇ ଦେଉଛନ୍ତି ପକ୍ଷୀ ଶିକାରୀ। ସୋରଣ ନିକଟ ଚିଲିକା ଭିତରେ ଦୁଇଜଣ ପକ୍ଷୀ ଶିକାରୀ ବିଦେଶୀ ପକ୍ଷୀ ଶିକାର କରୁଥିବାର ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚିଲିକା ଭିତରେ ଦୁଇ ନମ୍ବର କୁଦ ନିକଟରୁ ଦୁଇଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୃତ ପିଣ୍ଟେଲ ଜାତୀୟ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ଦ୍ୱୟ ହେଲେ ମଙ୍ଗଳାଚୁଡ଼ି ଗ୍ରାମର ମଙ୍ଗୁ ସେନାପତି ଓ ସୂର୍ଯ୍ୟକାନ୍ତ ଜେନା। ପକ୍ଷୀ ସହ ଦୁଇଟି ପ୍ଲାଷ୍ଟିକ ଟ୍ରେ ସହ ମେସିନ୍ ଓ ଡଙ୍ଗା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ବନ୍ୟପ୍ରାଣୀ ବିଭାଗ ତଦନ୍ତ ଜାରି ରଖିଛି। ତେବେ ଶିକାରୀମାନେ ଶିକାର କରିଥିବା ଦୁଇଟି ଟ୍ରେ ଭିତରେ ଥିବା ଅନ୍ୟ ପକ୍ଷୀଗୁଡ଼ିକୁ ଚିଲିକାରେ ଫିଙ୍ଗି ଦେଇଥିବା କହିଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଭାରତୀୟ ଜୀବନ ବୀମା LIC ବାରିପଦା ଶାଖା ତରଫରୁ ମୋରଡ଼ା ବ୍ଲକ ଦୁର୍ଗାପୁର ଉଚ୍ଚ ବିଦ୍ୟାଳୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ପାଳିତ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ଜୟନ୍ତୀ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜୀବନ ବୀମା ବାରିପଦା ଶାଖାର ପରିଚାଳକ ଶ୍ରୀଯୁକ୍ତ ନାଗେଇ ହେମ୍ରମ, ମୁଖ୍ୟ ବକ୍ତା ଭାବେ ନିରୋଜ କୁମାର କୁଥାଳିସ, ସମ୍ମାନୀୟ ଅତିଥି ଭାବରେ MDRT ଅଭିକର୍ତ୍ତା ସଞ୍ଜୟ କୁମାର ଜେନା, ସଭା କାର୍ଯ୍ୟକୁ ସହଯୋଗ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଘନଶ୍ୟାମ ସିଂ, ମାନୁପ୍ରିୟା ସିଂ, କାନ୍ତି ଦେଓ, ଶ୍ୟାମସୁନ୍ଦର ସିଂ, ମାମୁନି ଦତ୍ତ, ମଧୁସ୍ମିତା ଧଳ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ଜୀବନ ବୀମା ତରଫରୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସୁଳିଆପଦାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।